ଦେଖନ୍ତୁ ପାରିପାର୍ଶ୍ୱିକ ଯାହା ଅବସ୍ଥା ଏଠୁ ଜଣାପଡ଼ୁଛି, ଇଏ ସନ୍ଦେହର ଘେରକୁ ଆହୁରି ବଳବତ୍ତର କରୁଛି ଯେ ଇଏ କୌଣସି ପ୍ରକାର ଦୁର୍ଘଟଣା ନୁହେଁ। ଯଦି ଦୁର୍ଘଟଣା ନୁହେଁ ତାହେଲେ କ'ଣ କହିଥିବ? ଆପଣ ଦେଖିବେ, ଆଗେ ଆମେ ଫିଲ୍ମ ଦେଖୁଥିଲୁ ଯେ ଗୋଟେ ଭିଲିଆନ ଆଉ କିଛି ଲୋକଙ୍କୁ ପଠାଏ ଯେ ଆଉ ଗୋଟେ ଭିଲିଆନକୁ ଶେଷ କରିଦେଇ ଆସ, ସିଏ ଆସିଲା ବେଳକୁ ଆଉ ଜଣକୁ ଏନଗେଜ୍ କରେ ତାକୁ ହତ୍ୟା କରିବା ପାଇଁ। ସୋ ଇଏ ଯୋଉ ସ୍କ୍ରିନ୍ ର କ୍ରିଏସନ୍ ହେଇଛି, ମତେ ଲାଗୁଛି ଆ ଅନ୍ତରରେ ଆଉ ଜଣେ କିଏ ବଡ ଭିଲିଆନ ଏଠି ଲୁଚି ରହିଛନ୍ତି। ସୋ ଏଠି ଆବଶ୍ୟକତା ପଡୁଛି ଯେ ଏ ରାଜ୍ୟ ପୋଲିସ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିପାରିବ। ତ ଯୋଉ ଏସପି ସାହେବ ଗଠନ କରିଥିଲେ, ଗୋଟେ ଟିମ୍ ଗଠନ କରିଥିଲେ ପ୍ରମୁଖ ଆସାମୀକି ଧରିବା ପାଇଁ ମହାଙ୍ଗା ଡବଲ ମର୍ଡର କେସ୍ର, ସିଏ ମଧ୍ୟ ଖୁଲମ ଖୁଲା ବୁଲୁଥିଲା। ସିଏ ମୋଟର ସାଇକେଲ ନେଇ ଯାହା କହିଲେ ଦେବେନ୍ଦ୍ର ବାବୁ ଶ୍ୱଶୁର ଘରକୁ ସିଏ ଯାଇଥିଲା, ତାକୁ ପୋଲିସ ଠାବ କରିପାରିଲାନି। ସେ ବାଟ ଯାକ ଦିନ ଯାକ ବୁଲୁଥିଲା କିନ୍ତୁ ପୋଲିସ ତାକୁ ଦିନେ ମଧ୍ୟ ଠାବ କରିପାରିଲା ନାହିଁ। ସୋ ଏ ଯୋଉ ଘଟଣା ଘଟିଛି, ଏଥିରେ ଯୋଉ ବଡ ବଡ ଭିଲିଆନ ଅଛନ୍ତି ତାଙ୍କୁ ଏ ଓଡ଼ିଶା ପୋଲିସ ବା ମାହାଙ୍ଗା ପୋଲିସ କିମ୍ବା ଟାଙ୍ଗି ପୋଲିସ ଏ ଦମ ଅଛି ତ ତାଙ୍କୁ ଆରେଷ୍ଟ କରିବାକୁ? ବଡ ଭିଲେନ କିଏ? ସେ କରିପାରିବ ବଡ ଭିଲେନ କିଏ? ଆଇନଗତ ଭିତରେ ଆସୁଛି, ଏ ସିବିଆଇ ଇନକ୍ୱାରି ହେଲେ ସେ ବଡ ଭିଲିଆନ ଛାଙ୍କୁ ପଦାକୁ ପଳେଇ ଆସିବେ। ସୋ ବର୍ତ୍ତମାନ ସିବିଆଇ ଇନକ୍ୱାରି ର କୋଉଠି ନା କୋଉଠି ରାସ୍ତା ଖୋଲି ଯାଉଛି। ସିବିଆଇ ଇନକ୍ୱାରି ପାଇଁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ମାନ୍ୟବର ହାଇକୋର୍ଟଙ୍କ ପାଖରେ, ଏବଂ ସିବିଆଇ ଇନକ୍ୱାରି ହେଲେ ସେ ଯେଡ଼େ ବଡ ଲୋକ ଆ ଭିତରେ ଥାଉ ନା କାହିଁ, ସିଏ ଯେମିତି ସଦ୍ଦାମ ହୁସେନକୁ ଧୂଆଁ ଦେଇକି ବାହାର କରାଯାଇଥିଲା ଗାତ ଭିତରୁ, ଏ ସିବିଆଇ ଇନକ୍ୱାରି ହେଲେ ସେ ଗାତ ଭିତରୁ ବାହାରି ଆସିବ। ଚିତ୍ତ ଚୌଧୁରୀ, ଏଠି ଯୋଉ କଥା ଆସୁଛି, ଗୋଟେ ଟ୍ରାନ୍ସପୋର୍ଟ ଅଫିସ ସେଇ ପାଖରେ ଅଛି ଏବଂ ସିଏ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର, ଆଉ ତା ପାଖରୁ ଏ ଡେଡ଼ବଡି ମିଳୁଛି। ପ୍ରଫୁଲ୍ଲ ବିଶ୍ୱାଳ ମନ୍ତ୍ରୀଙ୍କ ଖାସ ଲୋକ ଥିଲେ, କିନ୍ତୁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି ମହାଙ୍ଗା ଡବଲ ମର୍ଡର କେସ୍ରେ, 302 ଦଫା ବି ଲାଗିଛି। ଏଇଠି କାଳେ ଗୁମର ଖୋଲିଯିବ, ସେ ବଡ଼ ସାର୍ଙ୍କର କାଳେ ଗୁମର ଖୋଲିଯିବ ଇଏ ଷଡ଼ଯନ୍ତ୍ର, ଆଉ ସେ ଷଡ଼ଯନ୍ତ୍ରରେ ଏଇ ଟ୍ରାନ୍ସପୋର୍ଟ ଅଫିସର ଗୋଟେ ବଡ଼ ରୋଲ୍ ଅଛି କି? ନିଶ୍ଚୟ ଦେଖନ୍ତୁ, ଆମେ ଏବେ କୌଣସି ପ୍ରକାର କନକ୍ଲୁଜନ ମୁଁ ପହଞ୍ଚି ପାରୁନାହିଁ, କାରଣ ପୋଲିସ ଇନଭେଷ୍ଟିଗେସନ କରିବା ଉପରେ। ଆପଣ ଯାହା ସନ୍ଦେହ ବ୍ୟକ୍ତ କରୁଛନ୍ତି ଆପଣ କଥାରେ ମୁଁ ସହମତ, କିନ୍ତୁ କଥା ପଡିଛି ଯେ ଏ ଆ ଉପରେ ଯୋଉ ତଦନ୍ତ ହବ, ଏ ଯୋଉ ଆର କିଭଳି, ଯଦି ଆଜ୍ଞା ଏ ଗାଡି ଆକ୍ସିଡେଣ୍ଟରେ ମଲା ଆର ମୋଟର ସାଇକେଲଟାର ଗୋଟେ କ୍ଲଜ ବି ଭାଙ୍ଗିଲାନି, ଆ ମୋବାଇଲ ର ଆଜ୍ଞା ଏ ଯୋଉ କଣ ଷ୍ଟିକର ଲଗାନ୍ତି ସିଏ ମଧ୍ୟ ଛାଡିଲାନି। ସୋ ଇଏ କିଭଳି ଆକ୍ସିଡେଣ୍ଟ ଆଜ୍ଞା, ଇଏ କଣ ଜଣେ ତାକୁ କୋଳରେ ବସେଇକିରି ଆକ୍ସିଡେଣ୍ଟ କରେଇଲା ନା କଣ? ସୋ ଏ ଆକ୍ସିଡେଣ୍ଟଟା କିଭଳି ଭାବରେ ହେଲା ଆମେ ବୁଝିପାରୁନୁ ଆଜ୍ଞା। ଏମିତି ଆକ୍ସିଡେଣ୍ଟ ସେ ଯାହା ବି ହଉ, ପୁଣି ବାଁ ପଟରେ ଆକ୍ସିଡେଣ୍ଟ ହେଲା, ଟ୍ରକ ପଳେଇଲା ବାଁ, ସେ ଯାହା ବି ହଉ, ବର୍ତ୍ତମାନ ମୋର ଗୋଟିଏ କଥା, ଏ ଯୋଉ ଲୋକାଲ ପୋଲିସ ଆର ଇନଭେଷ୍ଟିଗେସନ କରିବ, ସେ ଲୋକାଲ ପୋଲିସଟା ଠିକ ଭାବରେ ଇନଭେଷ୍ଟିଗେସନ କରିପାରିବ ତ?